ବର୍ତ୍ତମାନ ସମୟରେ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ବାତ୍ୟା ୟସ୍ ଆସୁଛି ଏ ନେଇ ଲୋକଙ୍କ ମନରେ କେଉଁଠି ନା କେଉଁଠି ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି ବୋଲି ଆମେ କହିପାରିବା। ତେବେ ବାତ୍ୟା ୟସ୍ର ପ୍ରଭାବ ହୁଏତ ଗଞ୍ଜାମ ଜଗତସିଂହପୁର ପୁରୀ ଏଭଳି ଚାରୋଟି ଜିଲ୍ଲାରେ ହୁଏତ ବାତ୍ୟା ୟସ୍ର ପ୍ରଭାବ ପଡ଼ୁନଥିଲେ ମଧ୍ୟ ଯେହେତୁ ବାକି ଜିଲ୍ଲାମାନଙ୍କରେ ୟସ୍ର ପ୍ରଭାବ ପଡ଼ୁଛି ତେବେ ଗଞ୍ଜାମ ଜିଲ୍ଲାରେ ସ୍ପଷ୍ଟ କରିଛି। ତେବେ ନିଶ୍ଚିତ ଭାବରେ ଆମେ ପୂର୍ବର କଥା ଯଦି ଆମେ କହିବା ଗଞ୍ଜାମବାସୀ ଅନେକ ବାତ୍ୟାର ସାମ୍ନା କରିଛନ୍ତି। ହୁଏତ ଆମେ ଉଦାହରଣ ସ୍ୱରୂପ କହିପାରିବା ତିତ୍ଲି, ଫାଇଲିନ୍, ହୁଡ଼ହୁଡ଼ ଏବଂ ଅଖାନ ଏବଂ 1999 ହୋଇଥିବା ମହାବାତ୍ୟା ଭଳି ବାତ୍ୟାର ମଧ୍ୟ ସାମ୍ନା କରିଛନ୍ତି ଗଞ୍ଜାମବାସୀ। ତେବେ ନିଶ୍ଚିତ ଭାବରେ ଏହାକୁ ନେଇ ଲୋକଙ୍କ ମନରେ କେଉଁଠି ନା କେଉଁଠି ଏକ ପ୍ରକାର ଛନକା ପଶିଛି ବୋଲି ଆମେ କହିପାରିବା। ହୁଏତ ଗଞ୍ଜାମ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ୁନଥିଲେ ମଧ୍ୟ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ଆଜି ରାତି ସୁଦ୍ଧା ପବନର ବେଗ ବଢ଼ିପାରେ, ଯାହାକି 70-80 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ପବନର ବେଗ ଆରମ୍ଭ ହୋଇସାରିଲାଣି, ପବନ କିଛି ମାତ୍ରାରେ ବହୁଛି ଏବା ସହିତ ବର୍ଷା ମଧ୍ୟ ଝିପଝିପ୍ ହୋଇ ଜାରି ରହିଛି। କ୍ୟାମେରା ପର୍ସନ୍କୁ ଦେଖିବାକୁ ଅନୁରୋଧ କରିବି, ହେଉଛି ସେହି ଚିତ୍ର ଯେ କେଉଁଭଳି ଭାବେ କ୍ୟାମେରା ପର୍ସନ୍କୁ ଚିତ୍ର ଦେଖିବା ପାଇଁ ଅନୁରୋଧ କରିବି, ଇଏ ହେଉଛି ସେହି ଚିତ୍ର କେଉଁଭଳି ଭାବେ ଆପଣ ଦେଖିପାରୁଥିବେ। ପବନ ବର୍ତ୍ତମାନ ସମୟରେ ଜାରି ରହିଛି, ବର୍ଷା ମଧ୍ୟ ଜାରି ରହିଛି, ଝିପଝିପ୍ ବର୍ଷା ହେଉଛି ଏବଂ ପବନ ହେଉଛି। ତେବେ ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଆଜି ରାତିରେ ସୁଦ୍ଧା ପବନ ବଢ଼ିପାରେ ଏବଂ ଯାହା କୁହାଯାଉଛି 70-80 କିଲୋମିଟର ବେଗରେ ପବନ ବହିବ। ତେବେ ଯେହେତୁ ଗଞ୍ଜାମବାସୀ ପୂର୍ବରୁ ଅନେକ ବାତ୍ୟାର ସାମ୍ନା କରିଛନ୍ତି, ହୁଏତ ଆମେ କହିପାରିବା ଅମ୍ଫାନ, ତିତ୍ଲି ଏଭଳିକି ଫାଇଲିନ୍ ଏବଂ 1999 ମହାବାତ୍ୟାକୁ ମଧ୍ୟ ସାମ୍ନା କରିଛନ୍ତି। ତେବେ ଲୋକମାନେ ବାତ୍ୟା ବିଷୟରେ ହୁଏତ ବିଶେଷ ଜାଣିଛନ୍ତି ମଧ୍ୟ ବର୍ତ୍ତମାନ ସମୟରେ ଯେହେତୁ ୟସ୍ର ପ୍ରଭାବ ପଡ଼ୁନି, ତେବେ ଏହା ସମସ୍ତଙ୍କ ପାଇଁ ଏକ ଖୁସି ଖବର ବୋଲି କହିପାରିବା। କିନ୍ତୁ ଯେହେତୁ ବର୍ଷା ଜାରି ରହିବ ତେବେ ବର୍ଷାକୁ ନେଇ ଚାଷୀକୂଳ କେତେ କ୍ଷତି ସହିପାରନ୍ତି କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ମିଳିପାରିନାହିଁ। କିନ୍ତୁ ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳ ଗୋପାଳପୁର ସମୁଦ୍ର ଠାରୁ ଆମେ ଯେଉଁଠାରେ ଅଛୁ ବର୍ତ୍ତମାନ ଏହା 17 କିଲୋମିଟର ଦୂରରେ ରହିଛି। ତେବେ ଗୋପାଳପୁର ସମୁଦ୍ରରୁ ଯେହେତୁ ପ୍ରତ୍ୟେକ ବର୍ଷ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତେବେ ଏ ବର୍ଷ ମଧ୍ୟ ଯେହେତୁ କୌଣସି ପ୍ରଭାବ ପଡ଼ିପାରେ ବୋଲି ଗଞ୍ଜାମ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ତତ୍ପର ଅଛି, ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଉଛି। ତେବେ ନିଶ୍ଚିତ ଭାବରେ ଯଦି ଆମେ କହିବା ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁଭଳି ଭାବେ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବୈଠକ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ବ୍ଲକର ବ୍ଲକ ପ୍ରଶାସନ ବିଡ଼ିଓଙ୍କୁ ନେଇ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନେଇ ସଜାଗ କରାଉଛନ୍ତି। ଯଦି ସେମାନେ କିଏ ମଧ୍ୟ ଛୁଟିରେ ରହିପାରିବେ ନାହିଁ ବାତ୍ୟା ସମୟରେ ସଜାଗ ରହିବେ ଏବଂ ସେମାନଙ୍କ ହେଡ଼କ୍ୱାର୍ଟରରେ ରହିବେ ଏବଂ ଏହା ସହିତ ଲୋକମାନଙ୍କୁ ବାତ୍ୟା ସମ୍ପର୍କିତ ସୂଚନା ଦେବା ସହିତ ଲୋକମାନଙ୍କୁ ସହାୟକ କରିବେ। ନିଶ୍ଚିତ ଭାବେ ହିଞ୍ଜଳିକାଟରୁ କ୍ୟାମେରା ପର୍ସନ୍ ଆଶିଷ ସାହୁଙ୍କ ସହ କପୁରଣା ଫୋକସ୍ କରୁଛି। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା, ଆପଣଙ୍କ ସ୍ୱର ହେବ ଆମରି ସ୍ୱର, ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର, ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର୍ ଆଉ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।